ଯାଚଇ ଯିଏ କଦଳୀ ତାଙ୍କୁ ପୂର୍ଣ୍ଣ ହୁଏ ମାନସିକ। ଦର୍ଶନ କଲେ ଭକ୍ତି ମନରେ କଟିଯାଏ ସବୁ ଦୁଃଖ। ଯାଚଇ ଯିଏ କଦଳୀ ତାଙ୍କୁ ପୂର୍ଣ୍ଣ ହୁଏ ମାନସିକ। ଦର୍ଶନ କଲେ ଭକ୍ତି ମନରେ କଟିଯାଏ ସବୁ ଦୁଃଖ। ଦୂର ଦୂରାନ୍ତୁ ଭକ୍ତ ଆସନ୍ତି ତୁମ ଚରଣେ ମଥା ପାତନ୍ତି। ଆରାଧ୍ୟ ଦେବ ଏହି ଅଞ୍ଚଳେ, ଆରାଧ୍ୟ ଦେବ ଏହି ଅଞ୍ଚଳେ ଜାଣିଛନ୍ତି ଭଗତ। ବଂଶୀଧାରୀ ଗୋପୀନାଥ ସେ, ବଂଶୀଧାରୀ ଗୋପୀନାଥ, ବଂଶୀଧାରୀ ଗୋପୀନାଥ ସେ, କେନ୍ଦ୍ରାପଡ଼ା ଗୋପୀନାଥ।